ଏତେ ବଡ଼ ପାର୍ସଲରେ କ'ଣ ଅଛି ଆଉ ଏ ପାର୍ସଲଟା କୁଆଡ଼େ ଯିବ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ମୋର ଦୁଇ ଜଣ ଭଉଣୀ, ଜଣେ ଲାପଟପ୍ ଆଉ ଜଣେ ମୋବାଇଲ ଧରିକି ବସିଛନ୍ତି। ମୁଁ ଫାଷ୍ଟ ଦିଦିକୁ ପଚାରିଲି, "ତୁ କ'ଣ କରୁଛୁ?" ସେ କହିଲା, "ମୋ କ୍ୟାଲେଣ୍ଡରରେ ଡେଟ୍ ଚେଞ୍ଜ କରୁଛି, ଭୁଲ ହେଇଯାଇଥିଲା।" ବାକି ଏଇଟା କେଉଁ ମସିହା? ଆଉ ସାନ ଭଉଣୀ ତାର ଆସାଇନମେଣ୍ଟ କରୁଥିଲା। ମା କହିଲେ, "ଜଲ୍ଦି ଜଲ୍ଦି ବ୍ରସ୍ କରିଦେ, ମୁଁ ତୋ ପାଇଁ ଚେରି ଆଣିଛି।" ଦେଖିଲା ବେଳକୁ ଏଗୁଡ଼ା ଫେକ୍ ଚେରି ଗୁଡ଼ାକ। ଫେକ୍ ଚେରି ଗୁଡ଼ାକ ଛାଡ଼ିକି ମୁଁ ଖାଇଲି ରିଏଲ୍ ଖାଇବା। ଆମର ଯେଉଁ ନୂଆ ଷ୍ଟୋରଟା କାମ ହେଉଛି, ସେଥିରେ ଯେତେ ସବୁ ଲାଇଟ୍ ଲାଗିଛି, ସବୁ କୋଲକାତାରୁ ଆସିଥିଲା। ତା ଭିତରୁ ଗୋଟେ ବଡ଼ 2x2 ଲାଇଟ୍ଟା ଖରାପ ବାହାରିଲା। ଆମେ ସେଲରକୁ ଜଣାଇଲା ପରେ ସେ କହିଲେ, "ଠିକ୍ ଅଛି, ଆମକୁ କୋରିଅର କରିଦିଅନ୍ତୁ ସେ ଲାଇଟ୍ଟା, ଦେନ୍ ଆମେ ଆଉ ଗୋଟେ ଲାଇଟ୍ ସେଣ୍ଡ କରିଦେବୁ।" ତ ଏତେ ବଡ଼ ଲାଇଟ୍ ପାଇଁ ପ୍ୟାକେଜିଂ ମେଟେରିଆଲ୍ ଆମ ପାଖରେ ନଥିଲା। ସେଇ ପାଇଁ କିଛି ବବଲ୍ ରାପ୍ସ ବଗେରା ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେଇଥିଲି। ସିପିଂ ଲେବଲ୍ ପ୍ରିଣ୍ଟ କରି ସେଇଟା ପ୍ୟାକ୍ କରିସାରିଲା ବେଳକୁ ଆସିଯାଇଥିଲେ କୋରିଅର ବାଲା। ତେଣୁ ଆମେ ଗଲୁ ତଳକୁ ଦେବା ପାଇଁ। ତା ସହ ଆମର ଗୋଟେ ଅନଲାଇନ୍ ଅର୍ଡ଼ର ଥିଲା, ସେଇଟା ବି ଯାଉଛି। ଲଞ୍ଚ ସରିଲା ପରେ ମୁଁ କରୁଥିଲି ଗୋଟେ ଟ୍ରାଞ୍ଜିସନ୍ ବାଲା ରିଲ୍ ବହୁତ ଦିନ ପରେ। ତାପରେ ମୋ ଭଉଣୀ ଆଉ ମୁଁ ବାହାରିଲୁ ଟେଲର ଅଙ୍କଲ ପାଖକୁ, କାହିଁକିନା ମୋ ଭଉଣୀ ଗୋଟେ ଜିନ୍ସ ଦେଇଥିଲା ଠିକ୍ କରିବାକୁ। ଜିନ୍ସ ନେଇ ଆମେ ଆସିଲୁ ଆମ ନୂଆ ଦୋକାନ ପାଖକୁ, କାହିଁକିନା ଆମର କାର୍ପେଣ୍ଟ୍ରି ୱାର୍କ ପାଇଁ ପ୍ଲାଇ ସବୁ ଆସିଲା। ଆସିଲା ବେଳେ ମୋ ଭଉଣୀ କହିଲା ମୋମୋ ନେଇକି ଆସିବ ବୋଲି, ତେଣୁ ଆମେ ଗଲୁ ମୋମୋ ଦୋକାନ ପାଖକୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।